ଯୋରନ୍ଦା ମହିମା ସମାଜର ଜଣେ ସନ୍ନ୍ୟାସୀ ମହିମା ଧର୍ମ ଅଙ୍ଗାରବନ୍ଧ ଧାମଣ୍ଡି ଆମର ଯେଉଁ ପାଞ୍ଚଟି ଧାମ ଅଛି ସେଥିରେ ହେଉଛି ଗୋଟିଏ ତେଣୁ ମହିମା ସ୍ୱାମୀ ସ୍ୱଦେହରେ 1864 ମସିହାରେ ଶ୍ରାବଣ ମାସ ଚତୁର୍ଦ୍ଦଶୀ ଦିନ ଏଇ ଜାଗାରେ ଆସି ପଦାର୍ପଣ କରିଥିଲେ ସେ ଯେଉଁ ସମୟରେ ଆସିକି ପହଞ୍ଚିଲେ ଶ୍ରାବଣ ମାସ ଚତୁର୍ଦ୍ଦଶୀ ଦିନ ସେଦିନ ଆମର ଏଇ ନିଙ୍ଗିରା ନଈଟି ଆମ ମନ୍ଦିର କଡ଼ରେ ବହିଯାଇଥିବା ନିଙ୍ଗିରା ନଈଟି ଗୋଟା ପାଣି ବଢ଼ୁଥିଲା ତାଙ୍କ ସହିତ ଗହଣିଆ ଭକ୍ତ ସବୁ ଆସୁଥିଲେ ସେ କହିଲେ ସ୍ୱାମୀ କେମିତି ଯିବା ପାଖରେ କେମିତି ଯିବା ସ୍ୱାମୀ କହିଲେ ଯିବା ଲେ ବାପ ଯିବା ଯିବା ସ୍ୱାମୀଙ୍କ ଆଜ୍ଞାରେ ପାଣି ଦ୍ୱିଭାଗ ହୋଇଗଲା ଯେଉଁମାନେ ବିଶ୍ୱାସୀ ଭକ୍ତ ବାବାଙ୍କ ପଛରେ ଆସିଲେ ଯେଉଁମାନେ ରହିଗଲେ ସେମାନେ ରହିଗଲେ ତେଣୁ ପାଣି ଦ୍ୱିଭାଗ ହୋଇଗଲା ସ୍ୱାମୀ ଆସିଲେ ଏଠି ପଦାର୍ପଣ କରିଥିଲେ ସେହିଦିନଠାରୁ ଏ ଗାଁର ଅଙ୍ଗାରବନ୍ଧ ଗ୍ରାମର କିଛି ଭକ୍ତଙ୍କୁ ଡାକି 16 ହରିଆ ଭକ୍ତ 16 ଜଣଙ୍କୁ ଦୀକ୍ଷା ଦେଇଥିଲେ ତାଙ୍କ ସ୍ୱହସ୍ତରେ ତେଣୁ 16 ସେଦିନଠୁ ଆଜି ପର୍ଯ୍ୟନ୍ତ 16 ହରିଆ ବୋଲି ତାଙ୍କର ଗୋଟେ ନାଁ ଅଛି 16 ହରିଆ ଭକ୍ତ ସେଦିନଠାରୁ ବର୍ତ୍ତମାନ ଏହି ଧାମକୁ ପରିଚାଳନା କରୁଛନ୍ତି ତା ସହିତ ଆମର ଆଖାପାଖି ଆମର ଆଠମଲ୍ଲିକ ଆଉ ତାପରେ ହିନ୍ଦୋଳ ତାପରେ ଅନୁଗୁଳ ତାପରେ ଆମର ତାଳିଚେର ଏମିତି ଆଞ୍ଚଳିକ ଭକ୍ତ ନେଇକିନି ଏ ମନ୍ଦିରଟି ପ୍ରଥମେ ପରିଚାଳନା ହୋଇ ଆସୁଥିଲା ବର୍ତ୍ତମାନ ସୁଦ୍ଧା ଆଞ୍ଚଳିକ ଭକ୍ତ ଦ୍ୱାରା ଜଗତ ଭକ୍ତଙ୍କ ଦ୍ୱାରା ବର୍ତ୍ତମାନ ମନ୍ଦିର ପରିଚାଳନା ଚାଲିଛି ପ୍ରଥମେ ଏ ମନ୍ଦିର ଆମର ଏକୋଇଶିଆ ମନ୍ଦିର ନିର୍ମାଣ ହୋଇଥିଲା ଛଣ କୋଟା ସ୍ୱାମୀଙ୍କ ଆଜ୍ଞାରେ ଖୁମ୍ବ ଆସିକିନି ଏକୋଇଶିଆ ଖୁମ୍ବରେ ତିଆରି ହୋଇଥିଲା ତେଣୁ ଏକୋଇଶିଆ ଟୁଙ୍ଗି ଆମର ଅଙ୍ଗାରବନ୍ଧ ଧାମ ରହିଛି ଏକୋଇଶିଆ ଟୁଙ୍ଗି ତେଣୁ ଗୁରୁଧାମ ସେହିଦିନଠାରୁ ପରିଚାଳନା ହୋଇ ଆସିଛି ଆଜିର ଦୁନିଆକୁ ନେଇ ଜଗତ ଭକ୍ତଙ୍କ ଅବଦାନରେ ଯାହା ବର୍ତ୍ତମାନ ଦେଖାଯାଉଛି ଏସବୁ ଜଗତ ଭକ୍ତଙ୍କ ଅବଦାନରେ ସବୁ ମନ୍ଦିରଟି ପରିଚାଳନା ହୋଇକିନି ଏପର୍ଯ୍ୟନ୍ତ ଗଢ଼ି ଉଠିଛି ମନ୍ଦିରର ନୀତି କାର୍ଯ୍ୟକ୍ରମ ଯେଉଁଦିନଠୁ ସ୍ୱାମୀ ଆସିକିନି ଏଠି ପଦାର୍ପଣ କଲେଣି ସେଦିନଠୁ ଦିନକୁ ତିନିଥର ନୀତି ହେଉଛି ନୀତି ପ୍ରାତଃ 3-4 ମଧ୍ୟରେ ଆମର ନୀତି କାର୍ଯ୍ୟ ଆରମ୍ଭ ହୋଇକିନି ସମାପନ ହେଉଛି ତାପରେ ଭଜନ କୀର୍ତ୍ତନ ଟିକିଏ ହେଉଛି ତାପରେ ବାବାନ ତାଙ୍କର ଦୈନନ୍ଦିନ ଯାହା ତାପରେ ମଧ୍ୟାହ୍ନ ସମୟରେ 11-11:30 ଭିତରେ ନୀତି କାର୍ଯ୍ୟ ଆରମ୍ଭ ହେଉଛି ସେଠି ବି ନୀତି କାର୍ଯ୍ୟ ହୋଇକି ପୁଣି ନାମ ଭଜନ ଏସବୁ ଘଣ୍ଟ ଆମର ଯାହା ଶଙ୍ଖ ସବୁ ବାଜିବା କଥା ସବୁ ବାଜୁଛି ତାପରେ ଉପରବେଳା 5:30 ପୁଣି ନୀତି କାର୍ଯ୍ୟ ହେଉଛି ତେଣୁ ସବୁଦିନ ପ୍ରତ୍ୟେକ ଦିନ ଗୁରୁ କାର୍ଯ୍ୟ ଲାଗି ରହିଛି ସେଠି ସନ୍ନ୍ୟାସୀ ଆମର ଏଠି ଆଗରୁ ବାବାମାନେ ବହୁତ ଥିଲେ ମୁଁ ଏଠି 7 ହେଲାନେ ଏଇ ଅନୁଷ୍ଠାନରେ ମୋର ମହିମା ସମାଜର ନିର୍ଦ୍ଦେଶ ଅନୁସାରେ ଗାଦିର ମହିମା ସମାଜ ନିର୍ଦ୍ଦେଶ ଅନୁସାରେ ମୋତେ ଏଠି ପଠାଇଛନ୍ତି ମୁଁ ଏଠି ଦୀର୍ଘ 3 ହେଲା କଣ୍ଟିନ୍ୟୁ ରହିଛି କେତେ ବାବା ଅଛନ୍ତି ଏଠି ବାବା ଆମର ଏଠି ଆମେ ବର୍ତ୍ତମାନ 3 ଅଛୁ କିନ୍ତୁ ବାବା ଯିବା ଆସିବା ସବୁବେଳେ କରୁଛନ୍ତି ସମାଜର ସନ୍ନ୍ୟାସୀମାନେ ବି ଆମର ଏଠିକି ଆସୁଛନ୍ତି ଯେକୌଣସି କାର୍ଯ୍ୟକ୍ରମ ଭଲ ମନ୍ଦ ସେମାନେ ଆସିକି ଯୋଗ ଦେଉଛନ୍ତି ଏହାର ହାନି ନେବ ଭଲ ମନ୍ଦ କଥା ବି ବୁଝୁଛନ୍ତି ଅଲେଖ ଧର୍ମଟା ବାବା ଅଲେଖ ଧର୍ମଟା ଆପଣଙ୍କର ଓଡ଼ିଶାରେ ଆଉ କେଉଁ କେଉଁ ଜାଗାରେ ଅଛି ଆମର ଓଡ଼ିଶାରେ ତ ପ୍ରାୟତଃ ବହୁତ ଜାଗାରେ ଅଛି ସେମିତି କହିଲେ ବର୍ତ୍ତମାନ ଆମର ମୁଖ୍ୟ ହେଉଛି ମହିମା ସ୍ୱାମୀ ଯେତେବେଳେ ପ୍ରଥମେ ଆସିଲେ ବ୍ରହ୍ମାଣ୍ଡର ପାପବାହାରା ଦହନ କରିବା ପାଇଁ ବୋଲି ମାଳବିହାରପୁରରେ ପ୍ରଥମେ ଧ୍ୱନି ପକାଇଲେ ମାଳବିହାରପୁରରେ ସେଠୁ ତାପରେ ତପୋବନରେ ତପସ୍ୟା କରିଥିଲେ ତାପରେ ଆମର ଯୋରନ୍ଦା ହେଉଛି ଶେଷ ଶୂନ୍ୟଧାମ ଜୋକାରେ ଦେବତାମାନଙ୍କ ସହିତ ସ୍ୱାମୀ ଖେଳ କରିଥିଲେ ତାପରେ କାମାକ୍ଷାନଗର ମଢ଼ିମଠ ସେଠି ଆମର ଗୋଟିଏ ମଠ ବି ଅଛି ତେଣୁ ଆମର ମହାନୀତ୍ୟ ଭିତରେ ଏ 5 ଜାଗାରେ ସ୍ୱାମୀ ସ୍ୱଦେହରେ ଆସି ଭକ୍ତ ଏବଂ 64 ସିଦ୍ଧଙ୍କ ସହିତ ଖେଳ କରିକିନି ସେ ତାଙ୍କର ଜୀବନଯାପନ କାଟିଥିଲେ ତାପରେ ଆମର ଯେଉଁ ସନ୍ନ୍ୟାସୀମାନେ ସବୁ ଅଛନ୍ତି ଅନ୍ୟ ଅନ୍ୟ ଜାଗାରେ ବାହାର ଦେଶକୁ ଯାଇ ଆମ ଓଡ଼ିଶା ଛାଡ଼ିକିନି ବିଭିନ୍ନ ଦେଶରେ ମଧ୍ୟ ଯାଇକିନି ଆମର ମହାଧର୍ମ ପ୍ରଚାର ପ୍ରସାର କରିଛନ୍ତି ତାପରେ ସନ୍ଥକବି ଭୀମ ଭୋଇ ଆମର କାଙ୍କଣପଡ଼ାରେ ସେଠି ସନ୍ଥକବି ଭୀମ ଭୋଇ ଆମର ଯେଉଁ କହୁଛନ୍ତି ବର୍ତ୍ତମାନ କବି ଶ୍ରେଷ୍ଠ କବି ଓଡ଼ିଆର ମୁଖ୍ୟ ସାହିତ୍ୟିକ ଏବଂ ସନ୍ଥକବି ଭୀମ ଭୋଇ ଆମର କାଙ୍କଣପଡ଼ାରେ ସେଠି ତାଙ୍କର ଗୋଟେ କୂଅ ଥିଲା
ସେଠି ପଡ଼ି ଯାଇଥିଲେ ସେ ଆଉ ସ୍ୱାମୀ ତାଙ୍କୁ ଯାଇକି ଉଦ୍ଧାର କରିଥିଲେ ଆମର ବର୍ତ୍ତମାନ ସୁଦ୍ଧା କାଙ୍କଣପଡ଼ାଟା ବାବା କେଉଁଠି କାଙ୍କଣପଡ଼ା ହେଉଛି ରେଢ଼ାଖୋଲ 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 କାଙ୍କଣପଡ଼ା ଆଜ୍ଞା ସେଠି ମହାସ୍ୱାମୀ ଯାଇକି ତାଙ୍କୁ ଉଦ୍ଧାର କରିଥିଲେ ଭକ୍ତମାନେ ଯେତେବେଳେ କହିଲେ ଆମକୁ ତାଙ୍କୁ ଉଦ୍ଧାର କରିବୁ ବୋଲି ସେ ତ ଅନ୍ଧ ଗାଈ ଚରୁଥିଲେ ତେଣୁ ପଡ଼ି ଯାଇଥିଲେ ତେଣୁ ସେହି ସମୟରେ ଯେତେବେଳେ ଭକ୍ତମାନେ କହିଲେ ଆମେ ତୁମକୁ ଉଦ୍ଧାର କରିବୁ ସେ କହିଲେ ନାହିଁ ମୋତେ ଯିଏ ପକେଇ ସେ ଉଦ୍ଧାର କରିବ ତେଣୁ ସ୍ୱାମୀ ତ ଏକଥା ସବୁ ଜାଣନ୍ତି ସେ ତ ସର୍ବଜ୍ଞ ତେଣୁ ସେ ସ୍ୱଦେହରେ ଆସି ଗୁଡ଼ ଯେତେବେଳେ ବଢ଼େଇଲେ ସେ କହିଲେ ମୁଁ କେମିତି ଜାଣିବି ଆପଣ କିଏ ତେଣୁ ଆପଣ ନିଜ ସ୍ୱରୂପ ଦେଖାନ୍ତୁ ମୋତେ ତେଣୁ ସେମାନଙ୍କ ଶଙ୍ଖ ଚକ୍ର ଗଦା ପଦ୍ମ ସବୁ ଯେତେବେଳେ ଦେଖେଇଦେଲେ ସେ ଦିବ୍ୟଜ୍ଞ ଚକ୍ଷୁ ପାଇଲେ ତାପରେ ସେ କହିଲେ ନାହିଁ ମୋର ଆଉ ଦିବ୍ୟଚକ୍ଷୁ ଦରକାର ମୋ ଦର୍ଶନ ଏତିକି ହେଇଗଲା ତେଣୁ ମୁଁ ପୂର୍ବରୁ ଯାହା ଥିଲି ସେଥିପାଇଁ ମୁଁ ଏଇ ପାପନତି ଆଉ ଅନ୍ୟ ଜିନିଷ ଦେଖିବାକୁ ଚାହେଁନି ତେଣୁ ସେ ସ୍ୱାମୀଙ୍କ ପାଦ ଦେଲି ସେଇଠି ବନ୍ଦନା ପାଦ ପଦ୍ମକୁ ଧାଇ ଗୁରୁ ପୟରକୁ ଧାଇ ସ୍ୱାମୀ ପୟରକୁ ଧାଇ ଅରୁପାନ୍ଦକୁ ସେଇ ବନ୍ଦନା ପାଦ ପଦ୍ମ ଗୀତଟି ଆମକୁ ଲେଖିଥିଲେ ନଖକଣ ସଦାସ୍ୱରୀ ମାଳମାଳ ଛନ୍ତିପୁରୀ ଅନନ୍ତ ବାସୁକି ସେଠି ବୈଷମ୍ଭ କରନ୍ଦକୁ ତେଣୁ ସେ ଗୀତଟି ସେ ପ୍ରଥମେ ସେଠି ବନ୍ଦନା ଆରମ୍ଭ କରିବେନି ତାଙ୍କର ସ୍ୱାମୀଙ୍କ ଆଜ୍ଞା ଅନୁସାରେ ଭୀମଭୋଇଙ୍କର ଯେତେ ଗ୍ରନ୍ଥାବଳୀ ଅଛି କେବଳ ସ୍ୱାମୀଙ୍କର ହେଉଛି ଶୂନ୍ୟବାଣୀ ସିଦ୍ଧ ଅନ୍ଧ ପଢ଼ି ଶିଖିଛି ନଥିଲେ ସ୍ୱାମୀଙ୍କର ଯାହା ଆଜ୍ଞା ହେଉଥିଲେ ସେ ତାହା କହୁଥିଲେ ଚାରିଜଣ କରଣ ତାକୁ ଲିପିବଦ୍ଧ କରିକି ଦେଖିଲେ ଆମର ସବୁ ଲିପିବଦ୍ଧ ଅଛି ଚନ୍ଦନ କର୍ପୂର ସବୁ ଭରିକିନା ସେ ପାଣି ପିଡ଼ା ପାଣି ଆଣିକିନି ତୁମକୁ ସମର୍ପଣ କରାହଉଛି କେତେ ଶହ ବର୍ଷ ପୂର୍ବ ହେଇଗଲାଣି ଅଠରଶହ ଚଉଷଠି ମାସରେ ଇଏ ରହିଛି ଆଜ୍ଞା